ପ୍ରତିଭା ଭାଇରାଲ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଆପଲ୍ ଜୁସ୍। ଆପଲ୍ ଜୁସ୍ କିପରି ଆପଣ ଘରେ ସହଜରେ ବନେଇ ପାରିବେ ଆଉ ଛୁଆମାନଙ୍କୁ ସ୍ପେଶିଆଲି ଏସବୁ କରିକି ଦିଅନ୍ତୁ। ମୁଁ କିଛି ଆପଲ୍ ନେଇଛି, ଆଉ କିଛି ଡାଳିମ୍ବ, ଅଙ୍ଗୁର, କିଛି ପେସ୍ତା, କାଜୁ ଆଉ କିଛି ଚେରି କୋଳି ନେଇଛି। ଦେଖୁଥିବା ଭିତରେ ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଏହିପରି ଭିଡ଼ିଓ ଆଗକୁ ଛାଡ଼ିଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ଫାଷ୍ଟ ମୁଁ ଆପଲ୍ର ଚୋପା ଛଡ଼େଇକି ଏଇ ଟାଇପ୍ର କାଟି ନେଇଛି। ଆପଣ ମଧ୍ୟ ଏଇ ଟାଇପ୍ର କାଟି ନେବେ ଆଉ କ୍ଷୀର ମଧ୍ୟ ଟିକେ ୟୁଜ୍ କରିବେ। କ୍ଷୀର ହେଲେ ଆପଲ୍ ଜୁସ୍ଟା ଟିକେ ବେଶୀ ଟେଷ୍ଟି ଲାଗିବ। ଆଉ କିଛି ଚିନି ନେଇଛି, ଆଉ କିଛି ପେସ୍ତା ବାଦାମ ନେଇଛି, ଆଉ କିଛି କାଜୁ ମଧ୍ୟ ଆଡ଼୍ କରିଛି। ଫାଷ୍ଟ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ କେମିତି କରୁଛି, ଆପଣ ସେଇ ଟାଇପ୍ର ଘରେ ବନାନ୍ତୁ। ତାପରେ କ'ଣ କରିବେ ନା, ଆପଣ କିଛି ଅମୁଲ ନେବେ, କାହିଁକି ନା ଅମୁଲଟା ଛୁଆମାନଙ୍କୁ ଗୋଟେ ଟେଷ୍ଟି ବେଶୀ ଲାଗେ, ତ ଜୁସ୍ରେ ପକାଇଲେ ଆହୁରି ବେଟର୍ ଲାଗିବ। ତାପରେ କ'ଣ କରିବେ ନା, ମୁଁ ଯାହା ସବୁ ଫଳ ଦେଖେଇଥିଲି ତାକୁ ସବୁ ମୁଁ କାଟି ଦେଇଛି ଭଲସେ। ଦେଖନ୍ତୁ, ମୋର ଅଲରେଡ଼ି ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ସର୍ଭ କରିବା ଚାଲନ୍ତୁ। ଫାଷ୍ଟ ପକାଇ ଦେଇଛି ଅଦା, ତାପରେ ମୁଁ ଫାଷ୍ଟ ଗାର୍ନିସିଂ କରିଦେବି। ଆକ୍ଚୁଆଲି ଟିକେ ପତଳା ଥିଲା ତ ସେଥିପାଇଁ ସବୁ ତଳକୁ ଗଳି ପଡ଼ିଲା। ଆପଣ ମଧ୍ୟ ଏହି ଟାଇପ୍ର ଘରେ କରନ୍ତୁ, ଛୁଆମାନଙ୍କୁ ଖୁଆନ୍ତୁ। ବାହାର ଜିନିଷ ଅପେକ୍ଷା ଆପଣ ଘରେ ବନେଇକିରି ଖୁଆନ୍ତୁ ଛୁଆମାନଙ୍କୁ, ଆଉ ଛୁଆମାନଙ୍କର ଦେହ ବି ସୁସ୍ଥ ରହିବ, ଆଉ ଛୁଆମାନଙ୍କର ଏସବୁ ଜିନିଷ ବି ବହୁତ ପସନ୍ଦ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା ଆପଲ୍ ଜୁସ୍। ଯଦି ବି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲନ୍ତୁନି। ମୁଁ ଆଉ କିଛି ଆଡ଼୍ କରିପାରିଥାନ୍ତି କି କ'ଣ, ତ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରି କୁହନ୍ତୁ ଆଉ କିଛି ଏଥିରେ ଆଡ଼୍ କରିବି ଯଦି। ରହିଲି, ଜୟ ଜଗନ୍ନାଥ।